ଘରେ ଜାଣିଥିଲେ ସମସ୍ତଙ୍କୁ ବି କହିଥିଲେ, ସମସ୍ତଙ୍କ ସହମତି ଥିଲା ବାହାଘର ହେବା ପାଇଁ, କିନ୍ତୁ ଘରର ସମସ୍ତଙ୍କ ସହମତି ଥିଲା। କାଲି ଏଠି ଗୋଟେ ବାହାଘର ହେଉଥିଲା, ସେଠିକି ଆମକୁ ମୋତେ ନିମନ୍ତ୍ରଣ କାର୍ଡ଼ ଦେଇଥିଲେ ବୋଲି ମୁଁ ଆସିଥିଲି। 16 ଜଣ ଏବେ ସେ ମୋତେ ନିମନ୍ତ୍ରଣ କାର୍ଡ଼ ଦେଇଥିଲେ, ଆସିଥିଲି। ଆସିଲା ପରେ ରାତି 4ଟାରେ ଆସିଗଲି, ବରଯାତ୍ରୀରୁ ଫେରିକି ଆସିକି ପହଞ୍ଚିଲୁ ଘରେ। ଘରେ ଯେତେବେଳେ ପହଞ୍ଚିଲୁ, ଯେଉଁ ଗ୍ରାମବାସୀ ମାନେ ଯାଇଥିଲେ ସେଇମାନେ ଆସିକିନି ଜବରଦସ୍ତି ଇଏ କଲେ, ଇଆଡ଼ୁ ସିଆଡ଼ୁ କଥା କହିଲେ। ଆଗରୁ କେବେ ଆସିଲେ ବି ତାଙ୍କ ଘର ମୁଁ ନେଇକି ଯାଇଥିଲି ଝିଅକୁ ତାଙ୍କ ଘର ଆଡ଼େ ବୁଲିବା ପାଇଁ, କି ଆମ ଘର ପରିସ୍ଥିତି ଏମିତି, ବୋଉକୁ ବାପାକୁ ଦେଖିବା ପାଇଁ ନେଇଥିଲି। କେହି ନାହାନ୍ତି, ବାପା ବାପା ଆସିଥିଲେ ଏଠିକି। ବାପା ଅବଶ୍ୟ ରାଗିଛନ୍ତି, ଯେକୌଣସି ପୁଅ ବି ଏମିତି କାମ କଲେ ରାଗିବେ, ମୁଁ ଏତିକି ଜାଣିଛି, କିନ୍ତୁ ମୋ ବାପା ମୋତେ କ୍ଷମା କରିଦେ, ରାଜି ହେବେ। ସେମିତି କିଛି ହେବନି, ସେମିତି କିଛି ହେବନି, ଘରେ ମୋତେ ପଶେଇଦେ। ଖୁସି କ'ଣ, ଅଫସୋସ ବି ରହୁଛି, ଯେହେତୁ ଘର ଲୋକ କେହି ନାହାନ୍ତି ଚାହେଁ, ସେଇଟା ଅଫସୋସ ରହୁଛି। ଘଟଣାରେ ସାର୍, କଲେଜରେ ମୋ ଝିଅ ପଢ଼ୁଥିଲା, ଜଗନ୍ନାଥପୁର ଆଇଟାଇର ପଢ଼ୁଥିଲେ ସିଏ। ମୁଁ ପଢ଼ାପଢ଼େ, 2ଟା ଛୁଆ ପଢ଼ଉଛି, ଖଟିକି ପାଠ 3ଟା ଛୁଆ 4ଟା ଛୁଆ ପଢ଼େ। ମୋ ଜମବାଡ଼ି କିଛି ନାହିଁ, ଶ୍ୱଶୁର ଘର କଥା ରହିଛି। ସିଏ 3 ବର୍ଷ ହେଲା ଯେତେବେଳେ ଭଲ ପାଇଲେ, ମୋତେ ଆ ଝିଅ ବର୍ଷେ ପରେ ଜଣେଇଲେ, ବର୍ଷେ ଚାରି ବର୍ଷ ଜଣେଇଲେ। ମୁଁ କହିନି, ମାଆ ତୁ ମୋତେ ଆସିଥିଲେ କହିଲେ, ମୁଁ କହିନି ତୁ ଯେତେ ପୁଅକୁ ଭଲ ପାଇଲୁ, ମୋତେ ତ କହିଲୁ ନାହିଁ, 1.5 ବର୍ଷ ଭଲ ପାଇଲୁ, ତାଙ୍କ ଟିକେ 6 ମାସ 1 ବର୍ଷ ଯିବା ଆସିବା କଲୁ, ମୋତେ ଜଣେଇଲେ ନାହିଁ, ପିଲା ଯଦି ଧକ୍କା ଦେବ କ'ଣ କରିବୁ, ମୁଁ ତ ଜମି ନାହିଁ ବାଡ଼ି ନାହିଁ, ମୁଁ କାହା ତ ନଡ଼ିମି, ବୁଝିଲ ନା। ଏହା କହିକି ମୁଁ ରହିନି, ରହିଲା ପରେ ପିଲା 2ଟା ନାକା ଯିବା ଆସିବା ଆମ ଘରକୁ କଲେ, ଯେତେବେଳେ ଆସନ୍ତି 3-4 ଦିନ ରୁହନ୍ତି, ମୁଁ ଖାଇତେ ପିଇତେ ମାଛ ମାଂସ ବି କରିକି ଦିଏ, କାହିଁ ମିଛ କଥା କହିମି, ମୁଁ ଗରିବ ଲୋକଟେ ଖଟି ନା ଖାଇମି, ଜମି ଘଣ୍ଟେ ନାହିଁ, ଶ୍ୱଶୁର ଘର କଥା ରହିଛି। ଏହା କହିତେ କହିତେ ମୋ ଝିଅ ଯେତେବେଳେ ଆସି ମୋ ଶଳା ଯେତେ ବାହାରିଲା, ତା ମୋ ଶଳାର ବଡ଼ ପୁଅଟି ତା'ର ଜୁଇଁ ମୋ ଝିଅ ଜୁଇଁ ହେବ, ସେ ତାଙ୍କର ଚିହ୍ନା ପରିଚୟ ଭାଇ ହିସାବରେ ଦେଲେ କାର୍ଡ଼, କାର୍ଡ଼ ଯେତେବେଳେ ଦେଲେ କାର୍ଡ଼ ନେଇକି ଆସିଲେ, ଯେତେବେଳେ ଆସିଲେ ମୋ ଘରେ ରହିଲେ, ଶ୍ୱଶୁର ଘର କିଏ ଆଉ ଜୁଇଁ ଘର କିଏ, ଗୋଟିଏ ଗୋଟିଏ ଘର ଆସିବେ, ବରଯାତ୍ରୀ ବାପ ଛୁଆ ଜୁଇଁ 5 ଜଣ ଆମେ ଗଲୁ, ମୋର 2 ଝିଅ ମୁଁ ଜୁଇଁ 2ଟି। ଘଟଣାଟା ବହୁତ ପରିସ୍ଥିତି ସିରିୟସ୍ ଥିଲା। ଗତକାଲି ଆମେ ସେ ପିଲାକୁ ରାତିରେ ଧୋଇଲୁ, ଏବଂ ଧରିସାରିଲା ପରେ ସ୍ପଟ୍ ଗୋଟେ ଘର ଭିତରେ ସେମାନେ ଥିଲେ, ସେମାନଙ୍କୁ ନେଇକି ଆସିଲୁ, ଆଣିକି ଗୋଟେ ଘର ପୁରେଇଲୁ। ତାପରେ ଏଇ ତ ଆପଣମାନେ ସମସ୍ତେ ମିଡ଼ିଆବାଲା ଆସିଲେ, ପୋଲିସ ଭାଇ ଆସିଲେ, ତାଙ୍କର ମୋ ବନ୍ଧୁବର୍ଗ, ତାଙ୍କର ମାଆ ବାପ ସମସ୍ତେ ଆସିଲେ, ସେମାନଙ୍କୁ ଆମେ ଉତ୍ସାହିତ ମାନେ ସ୍ୱାଗତ କନୁ, ଯେହେତୁ ଆସିଛନ୍ତି ଆମ ଗ୍ରାମକୁ ଏଇ ଗୋଟେ ଝିଅ ପୁଅ କେସ୍। ସେଇ କେସ୍ରେ ଯେତେବେଳେ ସମସ୍ତେ ଆମ ଗ୍ରାମବାସୀମାନେ ଯେତେବେଳେ ସମସ୍ତେ ଏକାଠି ହେଲେ ଯେ ଆମେ ଗୋଟେ ବାହାଘର କରିମୁ, କିନ୍ତୁ ବାହାଘର ସମ୍ପୂର୍ଣ୍ଣ ହୋଇଗଲା, ଆମ ଗ୍ରାମବାସୀମାନେ ସମସ୍ତେ ଖୁସି, ଆଉ ସେ ପିଲା ବି ଯେଉଁ ପିଲାମାନେ ବାହାଘର ଯେଉଁ ଆସିକି ଯେଉଁ ଝିଅ ପୁଅ କେସ୍ର ସେମାନେ ପ୍ରକୃତରେ ସବୁବେଳେ ଆସନ୍ତି, ଏ 2 ଦିନର 4 ଦିନର ବସନ୍ତି, ଉଠନ୍ତି, ମାନେ ଏସ୍ ମସ୍ତି କରନ୍ତି। ହେଲେ କ'ଣ ହେଲା, ଆମେ ତାଙ୍କୁ କାଲି ସ୍ପଟ୍ ଧୋଇଲୁ, ଧୋଇଲା ପରେ ଆଜି ଗୋଟେ ବାହାଘର କନୁ, ଆଉ ଗୋଟେ ଅଛି, ତାଙ୍କୁ ଆମେ ଥାନା ହ୍ୟାଣ୍ଡଓଭର କରିଦେଇଛୁ। ହଁ, ପୁଅର ଘର ଆସିଥିଲେ, ତାଙ୍କର ମାଆ ଆସିଥିଲେ, ତାଙ୍କ ବାପା ଆସିଥିଲେ, ତାଙ୍କ ବନ୍ଧୁବର୍ଗ ସମସ୍ତେ ଆସିଥିଲେ, ତାଙ୍କ ସାହି ପଡ଼ିଶା ଆସିଥିଲେ, ସମସ୍ତେ ଆସିଛନ୍ତି। ଆସିଲା ପରେ ସେମାନେ ବାହାଘର କରିକି ଉତ୍ସାହିତ ତାଙ୍କ ପୁଅ ବୋହୂକୁ ନେଇକି ଯିବେ ଆଉ।